ଜିଲ୍ଲା କଳାହାଣ୍ଡି ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ ସରକାର ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଉନାହାନ୍ତି। ଏଥିରେ ଗୋଟେ ଆଞ୍ଚଳିକ ବୈଷମ୍ୟତା ଦେଖା ଦିଏ। ଲୋକଙ୍କର ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ଯେଉଁ ପ୍ରଶ୍ନ ଆଜି ଆପଣମାନେ ମୋତେ କରୁଛନ୍ତି ଯେ ଲୋକଙ୍କର ଅଭିଯୋଗ ଅଛି, ନିଶ୍ଚିତ ରୂପରେ ସେ ଅଭିଯୋଗ ସହିତ ମୁଁ ଏକମତ ଯେ ପାତଲଗଙ୍ଗାର ଭିତ୍ତିଭୂମି ଯେଉଁଭଳି ଭାବରେ ସରକାର ଧ୍ୟାନ ଦେଇକରି କରିବାର କଥା ତାର ଅଭାବ ଦେଖାଦେଇଛି। ମୁଁ ସରକାର ପାଖରେ ଦାବି ରଖୁଛି, ପର୍ଯ୍ୟଟନ ବିଭାଗ ପାଖରେ ଦାବି ରଖୁଛି, ପାତଲଗଙ୍ଗା ଗୋଟେ ଏତେ ଐତିହାସିକ ପୁରାତନ ଘନ ଜଙ୍ଗଲ ଶସ୍ୟ ଶ୍ୟାମଳରେ ଭରା, ଏତେ ପୁରାତନ ମନ୍ଦିର ମାନେ ଅଛି, ଏତେ କୋଉ ଭୂମିପୃଷ୍ଠରୁ ଗୋଟେ ୱାଟରଫଲ ଅଛି, ଏତେ ଗୁଡା ଜିନିଷ ଖାଇକରି ବି ପାତଲଗଙ୍ଗାର ଉନ୍ନତି ଏତେ ହେଇପାରୁନି। ମୁଁ ସରକାର ପାଖରେ ଦାବି ରଖୁଛି ଯେ ପାତଲଗଙ୍ଗାକୁ ସରକାର ଧ୍ୟାନ ଦିଅନ୍ତୁ। ପର୍ଯ୍ୟଟନରେ ତ ସାମିଲ ଅଛି, କିନ୍ତୁ ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲା ଗୁଡ଼ିକର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଗୁରୁତ୍ୱ ଦିଆହେଉଛି, ପାତଲଗଙ୍ଗାକୁ ନୂଆପଡ଼ା ଜିଲ୍ଲାର ଶ୍ରେଷ୍ଠ ତୀର୍ଥସ୍ଥାନ ହିସାବରେ ବିବେଚିତ କରିକି ସରକାର ତା ଉପରେ ପଦକ୍ଷେପ ନିଅନ୍ତୁ।